ସମସ୍ତଙ୍କୁ ମୋର କୋରାପୁଟିଆ ଜୁହାର। ଆଜିର ପ୍ରସଙ୍ଗ ଜିଲ୍ଲା ଭିତ୍ତିକ ନିଯୁକ୍ତି। ଠିକ୍ କଥା, ଏବେ ଅନେକ ବାହାର ଜିଲ୍ଲାରୁ ଆସି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାକିରି କଲେ, ପୁଣି କେତେ ବଦଳି ହେଇ ପଳେଇଲେ। ଆମର ସ୍ଥାନୀୟ ଅନେକ ଯୋଗ୍ୟ ଯୁବକ ଯୁବତୀ ଅଦ୍ୟାବଧି ହଜାର ହଜାର ସଂଖ୍ୟାରେ ଅଛନ୍ତି। ଆଉ ଅଧେ କେରଳ ଧାଇଁଲେ କୁଲି କରିବା ପାଇଁ, ଦାଦନ ଖଟିବା ପାଇଁ। ସ୍ଥାନୀୟ ପ୍ରଶାସନ ଆମ ଏକଥା ଜାଣିନାହାନ୍ତି କି ଯେ ବାହାର ପିଲା ଏଠି ଆସିକି ଚାକିରି କରୁଛନ୍ତି ଆଉ ପଳାଉଛନ୍ତି? ଆଉ ଯେଉଁ ଏମ୍ପି, ଏମ୍ଏଲ୍ଏ ମାନଙ୍କୁ ଆମେ ଭୋଟ ଦେଇକି ବଡ଼ କଲୁ ତଥା ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ବି ଅଛନ୍ତି, ସେମାନେ କ'ଣ ଏକଥା ଜାଣିନାହାନ୍ତି କି? ଆଜି ଯଦି ଆମର ଜିଲ୍ଲା ଭିତ୍ତିକ ପ୍ରସଙ୍ଗ ଏ କଥାଟା ବାହାରିଛି, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ନହେଲେ ଲେଟ୍ ହେଇଯିବ। ସବୁ ସରିଗଲା ଦଶହରା ମାସେ, ଆରେ ଛୁଚାଇ ଜଣକା ଅଛି, ଏମିତି ହେଇଯିବ। ଆଉ ଗୋଟେ କଥା ରହିଲା, ଯେଉଁ ବି ବାହାର ଲୋକ ଆସିକରି ଏଠି ଚାକିରି କରିକିରି ଆର୍ ପଳାଉଛନ୍ତି, ଏଠି କ'ଣ ଆମର ଏଇ ଯେଉଁ ସ୍ଥାନୀୟ ଏମ୍ପି, ଏମ୍ଏଲ୍ଏ, ଯେଉଁମାନଙ୍କୁ ଆମେ ଭୋଟ ଦେଇକିରି ବଡ଼ କରିଛୁ, ସେମାନେ ଜାଣିନାହାନ୍ତି କି ଯେ ବାହାର ପିଲା ଆସି ଚାକିରି କଲେଣି? ନାଇଁ ନାଇଁ ନାଇଁ, ସେମାନେ ଅଧିକାଂଶ ସମୟ ରହିଲେ ଭୁବନେଶ୍ୱର ସେପଟେ ରହିଲେ। ଆଉ ଆମେ ଗୁହାରି କରୁଛୁ କାହାକୁ? ଆମେ ଗୁହାରି କରୁଛୁ ଯାହାକୁ ତାଙ୍କେ ଘଇତା କରିଛନ୍ତି ତାହାକୁ। ତେଣୁ ସେମାନେ ସହଜରେ ଚାକିରି ପାଇଲେ ଆଉ ନିଜ ଏରିଆରେ ପଳେଇଲେ। ଆଉ ଆମ ପିଲା ଏଠି କିଛି ନାହିଁ। ଅନେକ ସଂଗଠନ ଅଛି, ଅନେକ ସମାଜ ଅଛି, କିନ୍ତୁ ଏ କଥାକୁ କେହି ଧ୍ୟାନ ଦେଉନାହାନ୍ତି। ଆମେ ଯାହାକୁ ବି ବଡ଼ କଲୁ, ସେମାନେ ଆମକୁ ଅଣଦେଖା କଲେ। ତେଣୁ ଆମକୁ ସଶକ୍ତ ହେବାକୁ ପଡ଼ିବ। ଇଏ ହେଉଛି ଲକ୍ଷ୍ମଣ ନାୟକର ମାଟି, ଯେଉଁ ମାଟିରେ କି ନିଜ ମାଟି ପାଇଁ ଲକ୍ଷ୍ମଣ ନାୟକ ଭଳିଆ ବୀର ନିଜର ବେକକୁ ଦେଇଦେଲେ, ଫାଶୀ ହେଇଗଲେ। ଆଉ ଆଜିର ରାଜନେତା ବାହାର ଲୋକକୁ ଡାକି ଆଣୁଛନ୍ତି ଏଠିକି, ବାପା ଆସ, ତମେ ଚାକିରି କର, ଆଉ ତମ ତଳେ ଆମେ ଗୋତି ଖଟିବୁ। ତେଣୁ ଏଇ ଜିନିଷ ପ୍ରତି ସମସ୍ତେ ସଜାଗ ହେବା, ସମସ୍ତେ ସଚେତନ ହେବା। ଆମର ସ୍ଥାନୀୟ ଯୁବକ ଯୁବତୀମାନେ ନିଜ ନିଜ ଅଞ୍ଚଳରେ ଚାକିରି ପାଆନ୍ତୁ। କ'ଣ ଯୋଗ୍ୟ ନାହାନ୍ତି? ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଅଛନ୍ତି, ଯୋଗ୍ୟ ବିବେଚିତ ପୁଅ ଝିଅମାନେ ଅଛନ୍ତି। ସେମାନଙ୍କୁ ଉଚିତ ଚାକିରି ଦିଆଯାଉ, ସ୍ଥାନୀୟ ଚାକିରି ଦିଆଯାଉ ସେମାନଙ୍କୁ। କାହିଁକି ଦିଆଯିବନି? ବାହାର ଲୋକ ଆସିବେ, ଏଠି ଚାକିରି ପାଇବେ, ପୁଣି କାଲି ସକାଳକୁ ସେମାନେ କ'ଣ କରୁଛନ୍ତି ନା ନିଜ ଏରିଆକୁ ବଦଳି ହେଇ ପଳାଉଛନ୍ତି। ସବୁ ହେଉଛି ସେଇ ମଣି ମଣି ମନି ତ ନୁହଁ, ମଣିର ପାୱାର। ତେଣୁ ଧ୍ୟାନ ଦିଅନ୍ତୁ। ଆଉ ସ୍ଥାନୀୟ ପ୍ରଶାସନ, ନେତା, ରାଜନେତାମାନଙ୍କୁ ଅନୁରୋଧ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ସ୍ତରରେ ଆମର ସ୍ଥାନୀୟ ଅଞ୍ଚଳରେ ସେମାନେ ଚାକିରି ପାଆନ୍ତୁ, ଭଲରେ ରୁହନ୍ତୁ। ଆମର ସମାଜ ସଂସ୍କାରିତ ହେବ, ସମାଜ ସୁଦୃଢ଼ ହେବ, ଆମର ଜିଲ୍ଲା ସୁଦୃଢ଼ ହେବ, ପୁଣି ଆମ ଅଞ୍ଚଳ ଭଲରେ ରହିବ। ତେଣୁ ଆପଣମାନଙ୍କୁ ଆମେ ଏଇଥିପାଇଁ ହିଁ ଭୋଟ ଦେଇ ଆଜି ଗୋଟେ ଉଚ୍ଚ ଆସନରେ ବସେଇଛୁ। ଏଇଥିପାଇଁ ନୁହଁ ଯେ ଆପଣମାନେ ଉଚ୍ଚ ଆସନରେ ଗଲା ପରେ ଆମକୁ ଅଣଦେଖା କର। ଧର୍ମ କେବେ ବି ସହିବ ନାହିଁ। ଜୟ ହିନ୍ଦ।